चैनल तितली तितली एक्सप्रेस आज 8टा हेलानी मो बाबा जाइथिले नयागढ़ कोण आनिक आसचंती बाबा आसंती खोलिबे आपण मानक आमे देखिबु कोण आनिचंती बाबा गरम अछि खोलिबे हाय करे ना हाय बाबा एमती झील को जीव देखे देखा झील भी एमती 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 करते तुतलू कौन आज को बार रविवार एकादशी नक्षत्र विषय कहला এটা কোন नाम এটা मसला ଏକାଦଶୀରେ ଆଇଁଷ ଖିଆ ହେବା କଥା କି ଆମିଷ ଆମିଷ ଖିଆ ହେଉଛି ଆମର ଏକାଦଶୀରେ କ'ଣ ଆସିବ ବୋଲି ଭାବୁଛ मतलब जेदा ये ना मसला ना ହାଁ मसला ना अरे ठीक है ହାଁ ମସଲା ना এটা ସମସ୍ତଙ୍କ ପାଇଁ ଅଛି नहीं था ऐसे करवा ଶୀତ ରାତିରେ ବେଶୀ ବାସନ ମାଜିବା ଉଚିତ ନୁହଁ ବେଶୀ ପାଣିରେ ଲାଗିଲେ ଥଣ୍ଡା ହେବ ଏମିତିରେ ତ ଥଣ୍ଡା ଛାଡ଼ୁନି କାହିଁ ଥଣ୍ଡା କାଶ ରାତି ସାରା ଖାଲି ଘାଁ ଘାଁ ହେଉଛି ଦେଖିବା ସ୍ପେଶାଲ ମିକ୍ସଚର ମିଶି ରହିଲା ତଳେ ଆଗ ଟିକେ ପକେଇବ ଚା କରିବା ପୂର୍ବରୁ ଆଉ ଅପେକ୍ଷା ନାହିଁ ନାଇଁ ଆଉ ଅପେକ୍ଷା ନାହିଁ ଚଲା आग तुम खा रो आग बड़ लोग खाइले सान प्लान खाए सब खाई चली आगा केते बड़े पके पूर्वर पकोस केनेले ସବୁବେଳେ ଘର ପାଖରେ ଆସିଥିଲା ଆଜି ଆସିଲା ତୃପ୍ତିରୁ କାହିଁକି ଗଲୁ आज होटल न्यूज पत्र आसनी कि ନ୍ୟୁଜ୍ ପତ୍ରରେ ମସଲା ନାନଟା ହେଉନି ତେଣୁ ମସଲା ନାନଟା ପୁରା ବଢ଼ିଆ ଅଛି ତୃପ୍ତିରୁ ଆସିଲା ତା ମନା କଲା କହିଲା ବେଶୀ ତେଲ ମସଲା ବେଶୀ ଦିଆହେବନି 4 ଦିନ ତଳେ ଝାଡ଼ା ପିଟିଥିଲା ମସଲା ଖାଇକି କାଲିର ମୋମୋ ପୁଣି ମୋମୋ ଭିଡ଼ିଓଟା ଆପଣମାନେ ଦେଖିଛନ୍ତି देखिछंदी हेले ମୋମୋ ଭିଡ଼ିଓ ମୋମୋ ଭିଡ଼ିଓ ମୋତେ ମୋମୋଟା ବହୁତ ବଢ଼ିଆ ଲାଗିଲା ବିଶେଷ କରି ତା ଚଟଣିଟା ଶିଖେଇଲା କି तमे मिछ कथा मु निजे शिखिली यूट्यूब रु ଆରେ ଆମ ଖାଇବାଟା ଭଲ ହେଲା ଏଇଟା ବଡ଼ କଥା ବୁଝିଲା ଆମ ଖାଇବାଟା ଭଲ ହେଲା ଆଉ ବୋଉଙ୍କ ପାଇଁ ତୋ ପାଇଁ ରହିଲ तुतुल धन तो सोई पड़लानी ଶୁଭିଲା କି हाँ दिन सारा ଗୋଟେ सोनी ମିଟିଂ ଥିଲା ଏବେ ଫେରୁଛି ଜ୍ୟାକେଟ୍ ଫ୍ୟାକେଟ୍ କିଛି ନାହିଁ ଏମିତି ଇଏରେ ଥଣ୍ଡା जैकेट नहीं आनिथिला ना जंगल बहुत ठंडा लगे गरम लगुव फ्रेंड्स आम वीडियो आपण मानक भल लगुनि बोधे ना कहीं तो कहीं सब्सक्राइब करना आउ ସବସ୍କ୍ରାଇବ୍ ଅଟୋମେଟିକ୍ ବଢ଼ୁଛି ସାଙ୍ଗମାନେ ବି ଦେଖୁଛନ୍ତି କେମିତି କେମିତି ଭିଡ଼ିଓ ହେଉଛି ଦେଖିବା ଆଗକୁ ବଢ଼େଇବା ଆଉ ଏଇଆ ଚିନ୍ତା କରୁଛନ୍ତି ଦେଖୁଛନ୍ତି କିନ୍ତୁ ସମସ୍ତେ ଆଉ ମୋତେ ଯିଏ ବି ଦେଖିଲେ କହୁଛନ୍ତି ଆପଣ ଭିଡ଼ିଓ ଆମେ ଦେଖୁଛୁ ସମସ୍ତେ ଦେଖୁଛନ୍ତି लाइक करना ଜାଣିପାରୁନାହାନ୍ତି କି ଜାଣିଶୁଣି କରୁନାହାନ୍ତି କି ଜଣେ फ्रेंड्स पैसा पड़ोनी मोर लाइक कले से भावतन पैसा पड़ा ହାତରେ ତ ଅଟୋମେଟିକ୍ ଲାଇକ୍ ବଟନ୍ ପଳେଇବ ଯଦି ଭଲ ଲାଗୁଥିବ ନାଇଁ ଆଉ କ'ଣ ଚେଞ୍ଜ ଆଣିବାଲେ କମେଣ୍ଟ କରିବେ ନାଇଁ ଏଇଭଳିଆ ଭିଡ଼ିଓ ଆଣନ୍ତୁ ଆଜ୍ଞା टाइम रो अभाव किसी भी नुआ वीडियो भी किसी करी हेउनी ना ସମୟ ବହୁତ ଅଭାବ
4 दिन ହେଲା ସମୟ ଜମା ନଥିଲା। ହଉ ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ ସେୟାର ଆଉ ସବସ୍କ୍ରାଇବ କରିଦେବେ। थैंक यू। ବାଏ ବାଏ। गुड नाइट ऑल।